ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର ଆଜି ମଇ ମାସ ଏଗାର ତାରିଖ ଆପଣମାନଙ୍କୁ ବିବରଣୀ ଦେବାର ଛପନ ଦିନ ହୋଇଗଲା ଏହି ସମୟରେ ସମସ୍ତଙ୍କ ମନରେ ରହିଛି ଗୋଟିଏ ବଡ଼ ପ୍ରଶ୍ନ ଆଉ ସେହି ପ୍ରଶ୍ନଟି ହେଲା ପଜିଟିଭ୍ ଚିହ୍ନଟ ଯେଉଁମାନେ ହେଉଛନ୍ତି ନିକଟରେ ଯେଉଁମାନେ ହୋଇଛନ୍ତି ତାଙ୍କ ଭିତରୁ ନୂଆ ଯେଉଁମାନେ ବାହାରୁଛନ୍ତି ସେମାନେ କେଉଁଠୁ ଆସୁଛନ୍ତି গত কিছুদিনের পজিটিভ চিহ্নট হয়ে সংখ্যার এক বিশেষ তর্জমা করছিল এবং বিগত দুইশ একচাশটি পজিটিভ ভিতর ওড়িশার বিভিন্ন অঞ্চল এঠু সেঠু কেতেজণ চিহ্নট হয়ে এবং কেন্টাইন কেন্দ্রের থাকবে কতজণ চিহ্নট হয়ে তার সমীক্ষা করা আপনার মানে জাঁ হবে। এবং আশ্বস্ত হবে। ଯେ ବିଗତ ଦୁଇଶହ ଏକଚାଳିଶଟି ପଜିଟିଭ୍ ମଧ୍ୟରୁ କେବଳ ବାର ଜଣ ଛଡ଼ା ଦୁଇଶହ ଅଣତିରିଶ ଜଣଙ୍କର ଚିହ୍ନଟ ଘର ଲେଉଟା ପଞ୍ଚାୟତ ନିୟନ୍ତ୍ରିତ କେନ୍ଦ୍ରମାନଙ୍କର ହିଁ ଜଣାପଡ଼ିଛି ଯେତେ ସମୟ ପର୍ଯ୍ୟନ୍ତ ଗୋଟିଏ ନିୟନ୍ତ୍ରିତ ଜାଗାରେ ଅଧିକ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେବେ ଆମେ ପରିସ୍ଥିତିର ବରାବର ମୁକାବିଲା କରିପାରିବା ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କୁ ଅଲଗା ରଖି ସାମାନ୍ୟ ଯତ୍ନରେ ଯଦି ଆମେ ରଖିବା ଅଧିକାଂଶ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଫେରି ଆସିବେ ସମସ୍ତଙ୍କୁ ଯେ କୋଭିଡ଼୍ ହସ୍ପିଟାଲ ପଠାଇବାକୁ ପଡ଼ିବ ତା'ର କୌଣସି ମାନେ ନାହିଁ ମନେ ରଖିବା ଫେରନ୍ତା ବ୍ୟକ୍ତି କ୍ୱାରେଣ୍ଟାଇନରେ ରହିବା ଏବଂ କ୍ୱାରେଣ୍ଟାଇନରେ ହିଁ ପରୀକ୍ଷିତ ହେବା ସବୁଠାରୁ ବଡ଼ କଥା କ୍ୱାରେଣ୍ଟାଇନରେ ରହୁଥିବା ବ୍ୟକ୍ତିକୁ କେବଳ ମନେ ରଖିବାକୁ ପଡ଼ିବ ପରସ୍ପର ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବେ ମାସ୍କ ସବୁବେଳେ ପିନ୍ଧିବେ ହାତକୁ ସାବୁନ ପାଣିରେ ଧୋଇବେ ବରାବର ଛଅ ଥର ନେଇକି ଆଠ ଥର ପର୍ଯ୍ୟନ୍ତ ଏବଂ ମୁହଁକୁ ହାତ ଆଣିବେ ନାହିଁ ଏହି ପରିପ୍ରେକ୍ଷୀରେ ସରପଞ୍ଚ ଭଉଣୀ ଓ ଭାଇମାନଙ୍କୁ ଏକ ବିଶେଷ ଅନୁରୋଧ ରଖିଛନ୍ତି ରାଜ୍ୟ ସରକାର ଆପଣମାନେ ସବୁଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖିବେ କାହାର ବାହାର କୌଣସି ଲକ୍ଷଣ ଅଛି କି ନାହିଁ ନିଶ୍ଚିତ ଭାବରେ ଦିନକୁ ଦୁଇ ଦିନ তা উপরে পরীক্ষা নিরীক্ষা করবে যদি কার লক্ষণ থাকে তাকু জনাইবে সরকার এবং বাহার লক্ষণ দেখি জনক অলগা কর এবং তা চিকিৎসা করেন্দ্র রহবে সে প্রত্যেক জনে জনে কোভিড যোদ্ধা গঞ্জাম জেলাপাল এক অভূতপূর্ব দৃষ্টান্তর অনুকরণে বর্তমান সমস্ত জেলাপাল নির্দেশ দিয়ে যাই ପ୍ରତ୍ୟେକ କ୍ୱାରେଣ୍ଟାଇନ ସେଣ୍ଟରରେ କୋଭିଡ଼୍ ତାଲିମ ଦିଆଯିବ ଯାହାଫଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ ଫେରିଆସିବେ ସେଇମାନେ ହିଁ ତାଙ୍କର ଗାଁ ଗୋଷ୍ଠୀକୁ ସଂକ୍ରମଣରୁ ଆଗକୁ ନିରାପଦ ରଖିବେ ଏବଂ ତାଙ୍କର ଅନୁଭୂତିକୁ ନେଇ ସେମାନେ ଗାଁକୁ ଆହୁରି ନିରାପଦ କରିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗରୁ ଆପଣମାନଙ୍କୁ କହିଛନ୍ତି ଫେରନ୍ତା ବ୍ୟକ୍ତିମାନେ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନିଜର ବୋଲି ଭାବନ୍ତୁ କେନ୍ଦ୍ରର ପରିଚାଳନାରେ ସାହାଯ୍ୟ କରନ୍ତୁ ଭାଗ ନିଅନ୍ତୁ ଦାୟିତ୍ୱ ନିଅନ୍ତୁ ଏବଂ ତାକୁ ନିଜର ବୋଲି ଭାବନ୍ତୁ ଗାଁର ସ୍କୁଲ କଲେଜ ସାମୁହିକ କେନ୍ଦ୍ରମାନଙ୍କରେ ଚାଲିଛି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ଏସବୁର ପରିସରର ଉନ୍ନୟନରେ ସାହାଯ୍ୟ କରନ୍ତୁ ସମୟ ସୁନ୍ଦର ସକାରାତ୍ମକ ଭାବରେ କଟିବ ତା ସହିତ ଆପଣଙ୍କ ଗାଁର ଘରଟିଏ ମଧ୍ୟ ସୁନ୍ଦର ମଜବୁତ ହୋଇଯିବ ଗଛଟିଏ ଲଗାନ୍ତୁ ବଗିଚାଟିଏ ସଫା କରନ୍ତୁ ଚୂନ ପଲସ୍ତର ରଙ୍ଗଟିଏ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିପାଇଁ ଦୈନିକ ଦେଢ଼ଶହ ଟଙ୍କା ଲେଖେ ପନ୍ଦରଶହ ଟଙ୍କା ପର୍ଯ୍ୟନ୍ତ ଦଶ ଦିନର ପାରିଶ୍ରମିକ ମଧ୍ୟ ରଖିଛନ୍ତି ଆପଣମାନଙ୍କ ପାଇଁ ସାମାଜିକ ଦୂରତ୍ୱ ରଖି ଯୋଗ ଧ୍ୟାନ ପ୍ରାର୍ଥନା ପ୍ରାଣାୟମ ଏବଂ ମନୋରଞ୍ଜନ କରନ୍ତୁ ବନ୍ଧୁଗଣ ରାଜ୍ୟରେ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା ଦୁଇ ଦିନ ତଳେ ପ୍ରାୟ ଦୁଇଶହ ଅଣାନବେ ଥିବା ପରେ ଆଜି ସୋମବାର ଉପରୋଇ ସୁଦ୍ଧା ଚାରିଶହ ପାଖାପାଖି ଛୁଇଁଲାଣି ଆଗାମୀ ଦିନମାନଙ୍କରେ ମୁଁ କହିବାକୁ ଚାହିଁବି ରାଜ୍ୟବାସୀମାନଙ୍କୁ ସଂକ୍ରମିତଙ୍କର ସଂଖ୍ୟା ଆହୁରି ଅଧିକ ବଢ଼ିବ ଏଥିରେ ବିଚଳିତ ହେବାର କୌଣସି କାରଣ ନାହିଁ ସଂକ୍ରମଣକୁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ହିଁ ଆମକୁ ଧରି ରଖିବାକୁ ପଡ଼ିବ ଆଉ ବିପର୍ଯ୍ୟୟ ଘଟିଲେ ଯେକୌଣସି ବିପର୍ଯ୍ୟୟ ଘଟେ ଯେମିତି ଏବେ ଆମେ କୋଭିଡ଼ ଉଣେଇଶ ବିପର୍ଯ୍ୟୟ ଭିତରେ ଦେଇକି ଗତି କରୁଛେ ମନକୁ ଆଶଙ୍କା ଆତଙ୍କ ଆସିବା ସ୍ୱାଭାବିକ ତାପରେ ଗୋଟିଏ ମନସ୍ତାତ୍ତ୍ୱିକ ଗୋଟିଏ ପ୍ରଭାବ ଆସେ অসহায় বোধ করু আমি এবং সমাধান সমাধানপৈর্য ভাব মনে মনরে জাগ্রত হুয়ে এবং অপরকু দোষী মধ্যে আমি দেখু তবে এইটা বিচলিত হবার সময় নু অসহায় অনুভব করিবার সময় নুহ পাই দায়ী মধ্যে সময় নুহ এপর্যন্ত এপর কিছু হয়ে না আম পূর্ভাস নথিলা যাহা পাই আমি পরিকল্পনা করি পারি প্রত্যেকটি পর্যায়। প্রত্যেকটি পর্যায় তার প্রভাব ଆଉ ତା'ର ସମ୍ଭାବ୍ୟ କ୍ଷୟକ୍ଷତି କ'ଣ ହୋଇପାରେ ତା ବିଷୟରେ ବରାବର ଆମର ଆକଳନ ଥିଲା ଆଉ ଏବେ ମଧ୍ୟ ଅଛି ଗୋଟିଏ ପର୍ଯ୍ୟାୟରେ ସରକାର ସବୁବେଳେ ଭବିଷ୍ୟତ କଥା ଆଖିରେ ରଖି କାମ କରୁଛନ୍ତି ତା'ର ସବୁଠାରୁ ବଡ଼ ଉଦାହରଣ ହେଲା ଆମର ସ୍ୱାସ୍ଥ୍ୟ ବିଭାଗର ପରିକଳ୍ପନା ଏବଂ ରଣନୀତି ଯାହା ଆମେ ଅବଲମ୍ବନ କରିଛେ ଆଜି आम गहन अमर अतिरिक्त मुख्य शासन सचिव श्रीक्त प्रदीप्त महापत्र बर्तमान सि आम र गतिशील परिस्थिति परिस्थितिको नजर केतोटी रकि केतो रणनीतिर्तन हेर्छ विषय आमु विपद केयुक्त महापात्र थैंक यू नमस्कार मोर प्रिय भाइ भौ म सम हार्दिक नमस्कार स्वागत विशेष गरी दुईटी विषय म आलोचना आज उपस्थित रह গোটেই হ'ল কোভিড নাইণ্টিনৰ যি পেচেণ্ট মানক তাৰ ডিচাৰ্জ পলিচি দ্বিতীয় হ'ল তৰম আইচলেচন পলিচি যোন নেছ আচিব আপোনাৰ জাতি ভাৰত চৰকাৰ আঠ মই দুই হাজাৰ কোডিয়ে তাৰিখে কোভিড নাইণ্টিন মাইল্ড এমান্যক্ষণ লক্ষণ নথা আিমেটিক এই কেছৰ কেমি হস্পিটেল ডিচাৰ্জ হৈ পাৰিব সেই বিষয়ে গোটেই ନିୟମାବଳୀ ଜାରି କରିଥିଲେ ରାଜ୍ୟ ସରକାର ମଧ୍ୟ ସେହି ନିୟମାବଳୀକୁ ଗ୍ରହଣ କରିଛନ୍ତି ଏବଂ ତା ଦେହରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରିଛନ୍ତି ତାକୁ ମଧ୍ୟ ଆହୁରି ଟିକେ କଠୋର କରିଛନ୍ତି ଭାରତ ସରକାରଙ୍କ ପଲିସିରେ ଥିଲା ଆପଣ ଯାହା ଦେଖିପାରିବେ ମାଇଲ୍ଡ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ନଥିବା ରୋଗୀମାନେ ଲକ୍ଷଣ ପ୍ରକାଶ ପାଇବାର ଯେବେଠୁ ତାଙ୍କର ସେ ସିମ୍ଟମ୍ ଦେଖାହୋଇଛି ତା'ର ଦଶ ଦିନ ପର କିମ୍ବା ତିନି ଦିନ ଧରି ଜ୍ୱର ନଥିବା କ୍ଷେତ୍ରରେ ଲଗାତାର ତିନିଦିନ ଜ୍ୱର ନଥିବ ସେମାନେ ହସ୍ପିଟାଲରୁ ଡିସଚାର୍ଜ ହେଇପାରିବେ ଗୁରୁତର ରୋଗୀ ଯେଉଁମାନେ ସିରିଅସ୍ ପେସେଣ୍ଟ ଅଛନ୍ତି ସେମାନଙ୍କ କେସ୍ରେ ଲକ୍ଷଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାର ତିନିଦିନ ପରେ ଡିସଚାର୍ଜ ହେଇପାରିବେ ଏଇଟା ହେଉଛି ଭାରତ ସରକାରଙ୍କର ଡିସଚାର୍ଜ ପଲିସି ଆମ ରାଜ୍ୟ ସରକାର ମଧ୍ୟ ଏହାକୁ ମାନିଛି ଏହାକୁ ମଧ୍ୟ ପାଳନ କରିବ କିନ୍ତୁ ଆରେ ଟିକିଏ ସାମାନ୍ୟ ପରିବର୍ତ୍ତନ କରାଯାଇଛି ପ୍ଲିଜ୍ ଗୋ ଟୁ ଦ ନେକ୍ସଟ ୱାନ୍ আমি এইটো কাহি গুৰুত্ব দিছোঁ আমি দেখিছোঁ পাখা পাখি নবে ভাগ আমাৰ হ'ল এছিমট'মেটিক সামান্য লক্ষণ কেছ যেতিয়া কোভিড কেছ আমাৰ বৰ্তমান ডিটেক্ট হৈছি নাইণ্টি পৰচেণ্ট হ'ল এচিমটমেটিক কেছ আণ্ড দে ডুনট নিড এনি ট্ৰিটমেণ্ট তেণু তুমি আমি যদি ডিচাৰ্জ কৰিব হস্পিটেল ত'লে আমাৰ যি ভালুবল স্পেচ ইন দস্পিটেল দট ৱুড বি জুডিচিয়লি য়ুজড ফৰ আউ যে নূ আসুচার রোগী তাঁর সেবার এটা লাগিপার এই দৃষ্টি আমি ভারত সরকার পলিসি টিক কঠোর মনোভাব আনি আপনার লাগু করুছ এর প্রথম হল ওড়িশ ভারত সাত দিন পরে যাবে হোম আইসোলেশন সেটাকে আমি চৌদ দিন পরে হোম আইসোলেশন কি পৃথক বাসে যাই রহবে চৌদ দিন যাই রহবে তা ডিসচার্জ হওয়া পরে ঘরে পৃথক বাস সময় তাঁকর যে হাতে আপনার দেখি যেটা লগা হচ্ছে ইন্ডেলিবল লিঙ্কর অলিভা কী সেই টা লগা যাব এবং তা হাতের গোটে ব্যান্ড লগা য এবং সে ঘরে বাহে বুলাবুলা করবে নিজ ঘরে সতর্কর সহ রহবে এবং ঘর বাহারু আসবে দেবে না বাহার যে লোক মানে আসুবেন তা দেবে না কি নিজে ঘর বাহার যাবে না ঘরের কবাট উপরে গোটে কটাইন রিকর ভালোভাবে লগা যাব মান নিশ্চ ভাৱে এই যে পৃথক শৌচালয়ইলেট থ পৃথক কোঠৰী তাতে থনুষ্ঠানিক যদি তাৰ এইচু সুবিধা ন থাকে ত'লে ডিচাৰ্জ কৰা আমি তাৰ যি চৰকাৰী ব্যৱস্থা আছে আমি ৰখিকি সম্পূৰ্ণ ট্ৰিটমেণ্ট সম্পূৰ্ণ কিয়ৰ হ'ব যায় ৰখি পাৰিব কিন্তু যাৰ এইবু ব্যৱস্থা থাকিব আমি ডিচাৰ্জ কৰি হোম আইচোলেচন পঠাইদে পাৰিব এইটা হ'ল প্ৰথম কথা व्यवस्था खाली सेको मान प्रजुज्य जा रहा पृथक टॉयलेट पृथक रूम एवं होम आइसोलेशन रो जो पृथक रही सब प्रकार बंदोबस्त थी एटा प्रथम विषय जोटा म मुझे कहने द्वितीय टी होची आउरी गुरुत्वपूर्ण विषय आमर केंद्र सरकार आम स्वास्थ्य मंत्रालय केंद्र स्वास्थ्य मंत्रालय सते एप्रिल परवर्त पर्याय 10 समय काली डेट रे से माने होम आइसोलेशन रो रोटे गाइडलाइन जारी कर যোনা হ'ল সেইভাৱে মাইল্ড সামান্য লক্ষণ কিটিক লক্ষণ নথকা লোকমানকৰ যেষ্ট হ'ব কৰোনা কেয়াৰ চেণ্টৰ কি কোভিড হস্পিটালু যাবাৰ আৱশ্যকতা নাই কেন্দ্ৰ চৰকাৰ এইটো ঘোষণা কৰি নিমাৱলীৰে সেইভোকে পৃথক বাছৰে হোম আইচোলেচন আৰু দৈনন্দিন মেডিকাল চৰ্ভেল নিজ ঘৰে ৰপাৰিব এইটো গোটেই অত্যন্ত গুৰুত্বপূৰ্ণ বিষয় যোন বৰ্তমান কহা আজি যেতিয়া নূ পজিট আছিলমেটিক মাইল্ড কেচেছ বাহিব সেই আমি তাৰে ৰমিছন দি পাৰিব অণ্ডৰ কমপ্লিট মেডিকা চৰ্ভেলেছ কিন্তু ৰোগীৰ যদি গুৰু গুৰুতৰ লক্ষণ কিছু দেখা হ'লে তাক কোভিড ডা্তৰখানা স্থান্তৰ কৰা এই যে ঘৰে পৃথক বাছৰে ৰ লোকটি পঠা যিব তাৰ হাতেৰে মই ভৰি ষ্টিকৰ টি লাগিব বেণ্ড ৰহিব হাতেৰে ঘৰ আগেৰে আমাৰ সেই বৰ ষ্টিকৰ টি লাগিব হাতেৰে তাৰ ষ্টাপ লাগিব ৰিষ্ট বেণ্ড ৰ ঘৰ আগৰে ষ্টিকৰ লাগিব ঘৰে সি ৰ দাট হাউছ ইজ আজুড আজ এ কণ্টেইনমেণ্ট জোন সেই ঘৰে সি ৰে ঘৰে অলগা শৌচালয় কোঠৰী ন যদি ঘৰে এই ভোক এই ব্যৱস্থা সুবিধা দিয়া যাব যোন মান ঘৰে স্বতন্ত্ৰ পাইখানা থতন্ত্ৰ গৃহ থাকিম যদি এই চব ব্যৱস্থা নথকাৰী হস্পিটেল পঠা যাব কিন্তু ৰাজ্য চৰকাৰ এতিয়া সামান্য পৰিৱৰ্তন কৰি যদিও কেন্দ্ৰ চৰকাৰ এইটো সাৰা দেশৰে লাগু কৰিব আমাক নিৰ্দেশ দিম কিন্তু আম ৰাজ্যমে এইটাই খালী চহৰাঞ্চলু অৰবান এৰিয়ে নট ইল এৰিয়া কাৰণ ৰূৰাল এৰিয়া লোক এই ইমিডিয়েটলি এইটো কাঢ়ি ইণ্ডিভিজু ঘৰ টয়লেট নথিব সেই দৃষ্টি পৰ্যায়ক্ৰমে যি আড়ু এই লোকমানকৰোধ আচিব মাইল্ড চিমটমছ উইথ আছিম্টমেটিক নিজ আড় আমাক অনুৰোধ কৰে কি আমি হোম আইচোলেচন যাব আমি তুমি এইটাই অনুমতি দিব নেক্সট আমি তৃতিয় জিনিছ মু গুৰুত্বভাৱে কয়ৰ মুখ্য প্ৰৱক্তা মানে আম ৰাজ্য

ଫର୍ଟି ସେଭେନ୍ ଥାଉଜଣ୍ଡ ପ୍ରବାସୀ ଆସି ରହିଛନ୍ତି ବିଭିନ୍ନ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପରେ ଆଉ ଏହି ମେଡ଼ିକାଲ କ୍ୟାମ୍ପ ଗୁଡ଼ିକର ଦାୟିତ୍ୱ ସ୍ଥାନୀୟ ସରପଞ୍ଚମାନଙ୍କୁ ଦିଆହୋଇଛି ଏଇ ସରପଞ୍ଚମାନେ ହିଁ ଆର ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କ୍ଷମତା ମଧ୍ୟ ଡେଲିଗେଟ୍ କରାହୋଇଛି ମଝିରେ ମଧ୍ୟ ତାଙ୍କୁ ବିଭିନ୍ନ ଆମର ଜିଲ୍ଲାପାଳମାନଙ୍କର ଯାହା କିଛି କ୍ଷମତା ଅଛି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦିଆହୋଇଛି ତେଣୁ ବିଶେଷ ଭାବରେ ଏଇ ସରପଞ୍ଚମାନଙ୍କୁ ଅନୁରୋଧ କରୁଛି ଭାଇ ଓ ଭଉଣୀ ଯେଉଁ ସରପଞ୍ଚମାନେ ଅଛନ୍ତି এই যি টেম্পৰাৰী মেডিকাল কাম্পৰে যি লোক সব ৰ প্ৰত্যেক দিন তাৰ নজৰ ৰখি নিগৰাণী ৰখি যদি কোনো ব্যক্তি কিছু চিম্পটমৰে পৰিৱৰ্তন হ'ল তাক শীঘ্ৰ অতি শীঘ্ৰ কৰোনা কেয়াৰ চেণ্টৰ কু স্থান্তৰ কৰাৰ ব্যৱস্থা কৰেষ্টিং কৰে নহ'লে সেই তাৰ সবুপ্ৰকাৰ যত্ন সেই মানে নেবে বিশেষ কৰি মই গোটেই অনুৰোধ কৰিবণ্ড ইট ইজ দ অৰ্ডাৰ অফ গভমেণ্ট অফ ওৰিছা যেতে আমার গর্ভবতী মহিলা থিবে পাঁচ বর্ষর কম শিশু দিব্যাঙ্গ যে প্রতির বিশেষ যত্নবান হে এবং তাঁকর প্রায়োরিটি টেস্ট করে যদি সেগেটিভ বাহারে তাকে টিএমসি রাখবে না টেম্পোরারি মেডিকা ক্যাম্পে সে হোম আইসোলেশন তাহরক পঠাই দিয়ে যাব কারণ সে যা পূর্ব যা মুী দিয়েছিল সেই লাইট্রে আসবে তাঁর টেস্টিং পরে সে যদি দেখা গলা নেগেটিভ দে ক্যান গ' বেক টু দিয়াৰ হোম তাৰ নিজ ঘৰক যায় হোম আইচোলেচন ৰে আৰু এইটাৰ কৰোনা পৰীক্ষা কৰোঁ নেগেটিভ জনা পাৰিলে সেইটো আমচিৰে ৰখিবাৰ দৰকাৰ নাই যিটো কি মাণ্ডেটৰী টুৱেণ্টি ওৱান ডেজ ৰ দৰকাৰ অঁ ৰু মই আশা কৰী এই যি নূত নিয়মাৱলী আমি আজি ঠাই কাৰ্যকাৰী কৰো চৰকাৰী ভাৱৰে এইটাক আমি বিধিভাৱে সমস্ত জিলাপাল মনচিপাল কমিশনৰ সমস্ত ক্ষেত্ৰ অধিকাৰী মান পাখু আজি পঠাইদেৱ আশা করুচু এটা যেমি ঠিকঠাক ভাবে লাগুয়ে বিশেষ করে সহরাঞ্চলের আপনার দেখুন এটা অত্যন্ত গুরুত্বপূর্ণ নিষ্পত্তি মাইল আসিমটোম্যাটিক কোভিড পেসেন্টস ওইথ পজিটিভ টেস্টিং আজিঠু সে চাহিলে নিজ ঘরে হোম আইসোলেশন রইপারে আর পূর্ণ সমস্ত করোনা কেয়ার সেন্টর পঠা যা কিন্তু আজ সে নিজ ঘরে রয়ে পে দে দে গিভ এ কনসেন্ট ফর্ম स्वतंत्र बासगृह रहिबार बार स्वतंत्र पायखाना थिबा दरकार युवस्क अनुमति दिजाव केयर गिवर जने रहिबे रे रेगुलरली टच रे रही थे आम सरकार स्तर ऊपर नजर रखू कंडीशन रे किछि डिटोरिएट कला शीघ्र पदक्षेप शिफ्ट करा सीफ्ट कोविड केयर सेंटर और कॉविड हस्पिटाल तेनाली चिंतार कारण नहीं मुख्य प्रवक्ता कौते লোক আচিব আম নিজৰ ৰাজ্যৰ লোক বাহিৰ অসন্তু কিছু নাই কিন্তু যদি আমি ইয়াক নিয়ন্ত্ৰণ কৰি সম্ভা পাৰিবা আম ৰাজ্য বহুত গুড়ি আমি দেখিছোঁ কম্পেণ্ট ইণ্ডিকেটৰ অঁ হুই ষ্টাণ্ডছ মচ হাইড অফ অদৰ ষ্টেটছ তেমুতি কি চিন্তাৰ বিষয় নাই মই সমস্ত আশ্বাসন দে বিভাগৰ অতিৰিক্ত মুখ্য শাসন সচিব হিচাপে যে কোনো চিন্তাৰ কাৰণ নাই যদি কোনো প্ৰবাসী লোক আছুন এই যি ব্যৱস্থা কৰা ভাবুচি কোনো চিন্তাৰ

কম করা যাবে পড়বে ধর মু জন প্রবাসী আসি পৌঁছলি মু মেডিকা ক্যাম্পে যদিও এলে হলে বাহার লোক যে আসছেন কিন্তু আমার রাজ্য যে লোক অনেক কিন্তু এইভাবে লক্ষণ আসল সি স্থানীয় আমার যে ক্ষেত্র মেডিকাল কর্মচারী মানে আছেন তা জনাইলে তা পরীক্ষা করাীক্ষি জনা পড়লা কোভিড পজিটিভ আস লোক নিজে নিজে কনসেন্ট দেবে মো ঘরে মোর পাইখানা আছে হোম আইসোলেশন মোটর সবুপ্র ব্যবস্থা আছে মতো অনুমতি দিয়া যাব তো আমি তাকে অনুমতি নিজ ঘরে সে কেয়ার নেই তেমন আপনার যে প্রথমে পরীক্ষা হব এবং পরীক্ষা পরবর্তী কালে সরকার হি যে আপনার হোম কোয়ারেন্টাইন রে হোম আইসোলেশন রয়ে পে বা নিবি গোটে প্রেসক্রাইব সে ফর্ম্যাট অনসেন্ট লিখিকি দেবে মু মোর এই ফর্ম্যাটে মুখে কনসেন্ট দিয়ে যাবে মো হোম আইসোলেশন রি आ जो मैंने रे विशेषकर आपल पौराचल में से मर तत्ववधान घरे जो मैंने करेंगे केयर गिभर जी हे सेवा शुश्रूषा करेंगे सेम विशेष भाव निश्चय तालीम किमक पड़ो आशा कर सरकार आसंता दिन मानक पोर्टल जरिया तालीम कौन कर डूज डोन्ट जोटक आम कहूँ ताकू सम अवगत करे यही बोथ बहुत केयार गिभर आसेन्ट मैने কম প্রটকল অবলম্বন করবে তাতে চিকিৎসার রয়েতে সম্পূর্ণ ভাবে দিয়ে যাই আমি এটা অতিশীঘ্র আপনার হেলথ ডিপার্টমেন্টর ওয়েবসাইট্রে ছাড়িদবু ও অনুবাদ করে যে মাক পিনে যেমন কেয়ার গিভর মানুষ এবং পেসেন্ট মানুষ তা ছাড়া আমি বিভিন্ন মিডিয়া মাধ্যমে জনাইব কি কোণ প্রোটোকল এমনি অবলম্বন করবে বহ হোম আইসোলেশন যে পেসেট থ এবং তায়ারগিভর ବର୍ତ୍ତମାନ ବନ୍ଧୁକ ଆଜିର କେତେ ଗୁଡ଼ିକ ସୂଚନା ସରକାରୀ ସୂଚନା ଉପରେ ଆଖି ରଖିବା ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ଆଜି ଆପଣମାନଙ୍କର ମନେଥିବ ଉଣେଇଶହ ଅଠାନବେରେ ପୋଖରାନରେ ପରମାଣୁ ବିସ୍ଫୋରଣ କରିଥିଲା ଭାରତବର୍ଷ ଏବଂ ଏହି ଦିନରେ ସେଇଟା ହୋଇଥିଲା ଏହାପରଠାରୁ ଆଜିର ଦିନଟିକୁ ଆମେ ନ୍ୟାସନାଲ ଟେକ୍ନୋଲୋଜି ଡେ ବା ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ ହିସାବରେ ପାଳନ କରୁ ଆଉ ଆଜି ଏହି ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋଭିଡ୍ ଉଣେଇଶ ମହାମାରୀ ବିରୁଦ୍ଧରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗରେ ସମଗ୍ର ମାନବ ସମାଜର ଯୁଦ୍ଧରେ ସହାୟତା କରୁଥିବା ସାରା ବିଶ୍ୱର ବୈଜ୍ଞାନିକ ଯନ୍ତ୍ରୀ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବୃତ୍ତିଜୀବୀମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି କୋଭିଡ଼ ଉଣେଇଶ ପରିପ୍ରେକ୍ଷୀରେ কোভিড হসপিটাল এবং কোভিড স্বাস্থ্যকেন্দ্রগুড়ে স্বাস্থ্যসেবা দৃঢ়ীভূত করা এবং স্বাস্থ্য স্বাস্থ্যকর্মী মানে দক্ষতা পাই প্রশিক্ষণ এবং দক্ষতা বৃদ্ধি কার্যক্রম আয়োজন করা পাই মক ড্রিল মাধ্যমে প্রস্তুতি জোরদার করা এই পরিপ্রেক্ষী পুরী রোপবন্ধু আয়ুর্বেদিক মেডিকা কলেজস্থিত জিল্লা কোভিড কেন্দ্র এবং আইডি হসপিটালে দুইটি মক ড্রিল অনুষ্ঠিত হয়েছে ଏହି ଡ୍ରିଲ୍ରେ ସ୍ୱାସ୍ଥ୍ୟସେବାରେ ନିୟୋଜିତ ଏକ ସମ୍ପୂର୍ଣ୍ଣ ଦଳ ସ୍ପେଚ୍ଛାସେବୀମାନଙ୍କ ସହିତ ଅଂଶଗ୍ରହଣ କରିଥିଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆଗରୁ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଏହିଭଳି ମକ୍ ଡ୍ରିଲ୍ କରିବା ନିମନ୍ତେ ମଧ୍ୟ ଆଗକୁ ଯୋଜନା ରଖାଯାଇଛି ନିର୍ଦ୍ଦେଶକ ସ୍ୱାସ୍ଥ୍ୟସେବାଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟସେବା ବିଭାଗର ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରିଥିବା ପ୍ରତିନିଧି ଦଳ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ବ୍ରହ୍ମପୁରର ଅଧିକ କୋଭିଡ୍ ପରୀକ୍ଷଣ ଜିଲ୍ଲାରେ ଅଧିକ କୋଭିଡ୍ ଉଣେଇଶ ଚିକିତ୍ସା ସୁବିଧା ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ସ୍ୱାସ୍ଥ୍ୟ ନିୟମାବଳୀର ଅନୁପାଳନ ଏବଂ ବଫର୍ ଅଞ୍ଚଳଗୁଡ଼ିକରେ ରୋଗ ନିରୀକ୍ଷଣ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌର ପରିଷଦର ସଙ୍ଗରୋଧ କେନ୍ଦ୍ର ଅସ୍ଥାୟୀ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଆବଶ୍ୟକ ବ୍ୟବସ୍ଥାଗୁଡ଼ିକୁ ସୁନିଶ୍ଚିତ କରିବା ପାଇଁ କୁହାଯାଇଛି ଏଥିପାଇଁ ବିଭିନ୍ନ ସେବା ପରିଚାଳନା କରୁଥିବା ଦଳଗୁଡ଼ିକୁ ନିୟୋଜିତ କରାଯାଇଛି କୋଭିଡ୍ ଉଣେଇଶ ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଛଅ ହଜାର ସାତଶହ ଅଠାନବେଟି ପଞ୍ଚାୟତରେ ଚଉଦ ହଜାର ପାଞ୍ଚଶହ ତେୟାଷଠିଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ପାଞ୍ଚ ଲକ୍ଷ ଏକାଅଶୀ ହଜାର ନଅଶହ ପନ୍ଦରଟି ଶଯାର ବ୍ୟବସ୍ଥା କରାଯାଇଛି ଆଜି ରାଜ୍ୟର ଚାରି ହଜାର ଆଠଶହ ସତାବନ ଗ୍ରାମ ପଞ୍ଚାୟତରେ ତିନିଲକ୍ଷ ସତର ହଜାର ସାତଶହ ବୟାଅଶୀ ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ଶହେ ଚଉଦଟି ପୌରାଞ୍ଚଳରେ ବତିଶ ହଜାର ପାଞ୍ଚଶହ ପଇଁଚାଳିଶ ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ବର୍ତ୍ତମାନ ବନ୍ଧୁଗଣ ବିଶ୍ୱ ଦେଶ ଏବଂ ରାଜ୍ୟ ଉପରେ ଟିକେ ଆଖି ରଖିବା ଶନିବାର ଦିନ ଦୁଇଶହ ବାରଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ ଆମେ ସେଇଠି ଅଛେ ଦୁଇଶହ ବାରଟି ଦେଶ ଏବଂ ଦୁଇଟି ଜାହାଜ ଆଜି ସୋମବାର ଶନିବାର ଦିନ ଯେତେବେଳେ କଥା ହୋଇଥିଲା ଚାଳିଶ ଲକ୍ଷ ଅଣତିରିଶ ହଜାର ପାଞ୍ଚଶହ ତେୟାଳିଶ ଜଣ ସଂକ୍ରମିତ ହୋଇଥିଲେ ଚାଳିଶ ଲକ୍ଷ ଅଣତିରିଶ ହଜାର ପାଞ୍ଚଶହ ତେୟାଳିଶ ଜଣ ଆଜି ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି ସତଷଠି ହଜାର ଛଅଶହ ଏକତିରିଶ ଜଣ ଆହୁରି ସଂକ୍ରମିତ ହୋଇଛନ୍ତି ସାରା ବିଶ୍ୱରେ যা ফল একচাশ হাজার একচাশ লক্ষ ক্ষমা করি একচাশ লক্ষ সতানব হাজার শহে চৌতর জন বর্তমান সুদ্ধা সংক্রমিত হয়েছেন মৃতকর সংখ্যা শনিবার সন্ধ্যাস্ধা লাখ ছ হাজার চারশো চৌরাশি মৃতকর সংখ্যা বডিছি সাত হাজার ছশো বারো জন মৃত্যুবরণ অধিকা যা ফলে সারা বিশ্বের দুই লক্ষ ଚଉରାଅଶୀ ହଜାର ଛୟାନବେ ଜଣ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି ତେବେ ସୁଖର କଥା ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରାୟ ବୟାଳିଶ ଲକ୍ଷ ପାଖାପାଖି ସଂକ୍ରମିତ ହୋଇଛନ୍ତି କିନ୍ତୁ ପନ୍ଦର ଲକ୍ଷ ଲୋକ ସୁସ୍ଥ ହୋଇ ଫେରିଆସିଛନ୍ତି ବର୍ତ୍ତମାନ ଆମେ ନଜର ରଖିବା ଭାରତବର୍ଷର ସଂଖ୍ୟା ଗୁଡ଼ିକ ଉପରେ ଏ ଚାର୍ଟଟି ଆପଣ ଦେଖିପାରୁଛନ୍ତି ସାମ୍ପୁଲ ପରୀକ୍ଷିତ ହୋଇଛି ଏଗାର ତାରିଖ ସକାଳ ସୁଦ୍ଧା ଷୋହଳ ଲକ୍ଷ ତେସ୍ତରି ହଜାର

ସାମ୍ପଲ ପରୀକ୍ଷା ହୋଇଛି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ତିନିଶହ ଏକାବନ ଜଣ ଏବଂ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି ପଞ୍ଚାଅଶୀ ଜଣ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି ତିନିଶହ ତିନି ଜଣ ଏବଂ ମୃତକଙ୍କର ସଂଖ୍ୟା ହେଉଛି ତିନି ଜଣ ବର୍ତ୍ତମାନ ଜିଲ୍ଲା ବାରି ନମ୍ବର ଦେଖିବା ସଂଖ୍ୟା ଗୁଡ଼ିକ ଦେଖିବା ଗଞ୍ଜାମ ରହିଛି ତୁଙ୍ଗରେ ଗଞ୍ଜାମ ରହିଛି ନମ୍ବର ୱାନ୍ ପୋଜିସନ୍ରେ শহে সইত্রিশ জন পর্যন্ত পজিটিভ চিহ্নট হয়ে যাজপুরে ষাটিয়ে খোর্ধার পচাশ বালেশ্বর বয়ালিশ ভদ্রক একত্রিশ অনুগুল পনেরো সুন্দরগড় চৌদ কেন্দ্রাপড়া নয়ূরভঞ্জ আট জগৎসিংহপুর পাঁচ বৌদ্ধ পুরী দুইটি যাক জেলা তিন তিন লেখে এবং তাপরে আপনার দেখবে বলাঙ্গীর নেই কলাহি পর্যন্ত পাঁচটি জেলার দুই জন লেখে সংক্রমিত হয়ে ঠু নেই কোরাপুট দেওগড় নয়াগড় এবং ঢেকানাড় এই পাঁচটি জেলার তমাম লেখে সংক্রমিত হয়েছেন আগর মু আপনু তৃতীয় মৃতকর কথা কী 8 তারিখ দিন ঢংকপড়া গাঁর পোলসরা ব্লক পলসরা ব্লক ঢংকপড়া গাঁর জনে 29 বর্ষ বয়স্ক সুরত ফেরন্তা যুবক তাঁকর দুর্ভাগ্যজনক କଥା ତାଙ୍କର ମୃତ୍ୟୁ ହୋଇଯାଇଛି ବର୍ତ୍ତମାନ ଶେଷରେ କେତୋଟି ଜିନିଷ ଉପରେ ଧ୍ୟାନ ରଖିବା ପ୍ରଥମ କଥା ଆମକୁ ସବୁବେଳେ ମନକୁ ଆଣିବାକୁ ପଡ଼ିବ ମୁଁ ସବୁଦିନ ଆପଣମାନଙ୍କୁ ବିଶ୍ୱର ପରିସ୍ଥିତି ବିଷୟରେ କହୁଛି ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି ସବୁଠୁ ବର୍ତ୍ତମାନ ଉପରେ ସଂକ୍ରମିତ ଦେଶମାନଙ୍କର ସବୁଠୁ ଉର୍ଦ୍ଧ୍ୱରେ ଉପରେ ରହିଛି ଆମେରିକା ଯୁକ୍ତରାଷ୍ଟ୍ର ପୃଥିବୀର ଏକ ତୃତୀୟାଂଶ ସଂକ୍ରମିତ ସଂଖ୍ୟା କେବଳ ଆମେରିକାରେ ବୟାଳିଶ ଲକ୍ଷରୁ ପ୍ରାୟ ଚଉଦ ଲକ୍ଷ ସଂକ୍ରମିତ ଲୋକ ଆମେରିକାରେ ବୟାଳିଶ ଲକ୍ଷ ସାରା ପୃଥିବୀରେ ଚଉଦ ଲକ୍ଷ କେବଳ ଆମେରିକାରେ ଏବଂ ମୃତକଙ୍କର ମଧ୍ୟରେ ମଧ୍ୟ ଏକ ତୃତୀୟାଂଶ ଆମେରିକାରେ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଆମେରିକା ପରି ଦେଶରେ କେହି ସୁରତ୍ ଫେରନ୍ତା ବ୍ୟକ୍ତି ନଥିଲେ ଅଥଚ ଆପଣ ଦେଖନ୍ତୁ ସେମାନଙ୍କର ବର୍ତ୍ତମାନ ସାରା ବିଶ୍ୱରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମଠୁ ଅନେକ ଆଗୁଆ ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଆମଠୁ ଅନେକ ବେଶୀ ଆମଠୁ ଅନେକ ଭାବରେ ସେମାନେ ଅଧିକ ଧନୀ ଦେଶ କିନ୍ତୁ ସେମାନେ ମଧ୍ୟ ସଂକ୍ରମିତ ଅଛନ୍ତି ତେଣୁ ଆମକୁ ଶ୍ରମଜୀବୀମାନଙ୍କୁ ରାଜ୍ୟ ଫେରନ୍ତା ଶ୍ରମଜୀବୀମାନଙ୍କୁ ଦୋଷ ଦେବାର କଥା ନୁହଁ ଆମକୁ ସ୍ଥିର ଚିତ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ତଥ୍ୟ ବଳରେ ବାସ୍ତବତାର ସହିତ ମନୋବଳ ନେଇ କାମ କରିବାକୁ ପଡ଼ିବ ଅତୀତ ଅପେକ୍ଷା ମାନବ ଜାତିର ପ୍ରସ୍ତୁତି ବହୁ ଗୁଣରେ ଅଧିକ ରହିଛି ଯେକୌଣସି ନୂଆ ପରିସ୍ଥିତି ଆମକୁ କିଛିଟା ସମୟ ପାଇଁ ଦୋହଲାଇ ଦେବ ଏଥିରେ ସନ୍ଦେହ ନାହିଁ କିନ୍ତୁ ଭାରତ ସରକାର ଓ ଓଡ଼ିଶା ସରକାରଙ୍କର ସମ୍ବଳ ଅଛି ଧନ ଜନ ସାମଗ୍ରୀ ସୂଚନା ବଳ ଏବଂ ସର୍ବୋପରି ମନୋବଳ ଆମର ଜୋରଦାର ରହିଛି ଆମେ ଗତିଶୀଳ ପରିସ୍ଥିତି ଭିତରେ ଯାଉଛେ ଆମ ରଣନୀତିର ବେଳକୁ ବେଳୁ ପରିବର୍ତ୍ତନ ନିଶ୍ଚୟ କରିବାକୁ ପଡ଼ିବ ଯେ ଆପଣ ଦେଖିଲେ ଶ୍ରୀଯୁକ୍ତ ପ୍ରଯ୍ୟୁକ୍ତ ମହାପାତ୍ର ଆମକୁ ସେ ବିଷୟରେ କିଛିଟା ସୂଚନା ଦେଲେ ଆଗକୁ ଆମେ ଯେବେ ଯିବା ସେହି ସମୟ ପରିସ୍ଥିତିକୁ ମନେରେ ରଖି ଜନସ୍ୱାର୍ଥକୁ ମନେ ରଖି ଆମକୁ ବେଳେବେଳେ ରଣନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଶେଷ କରିବା ଆଗରୁ ଘରେ ବୟସ୍କଙ୍କର ଯତ୍ନ ନେବା ବିଷୟରେ ପୁଣି ଥରେ କହିବି ବୟସ୍କଙ୍କ ସାଙ୍ଗରେ ସବୁବେଳେ କରୋନା କଥାବାର୍ତ୍ତା ହେବା ନାହିଁ ତାଙ୍କୁ କେବଳ ଟିଭି ସାମ୍ନାରେ ବସାଇ ଦେବା ନାହିଁ ଆଉ କରୋନାର ଖବରକାଗଜର ସବୁତକ ବିବୃତ୍ତି ବୃତ୍ତାନ୍ତ ତାଙ୍କୁ ନ ଜଣାଇଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ ତାଙ୍କ ସାଙ୍ଗରେ ଛୁଆଁଛୁଇଁ କରିବା ନାହିଁ ତାଙ୍କୁ ଯେ ଦୂର ସମ୍ଭବ ତାଙ୍କୁ ଘଣ୍ଟଘୋଡ଼େଇ ରଖିବା ସଜ ଜିନିଷ ରାନ୍ଧିକି ଖୁଆଇବା ତେଲ କମ୍ ବ୍ୟବହାର କରିବା ଲୁଣ ଚିନି କମ୍ ବ୍ୟବହାର କରିବା ଦିନକୁ ନିଶ୍ଚିତ ଭାବରେ ଖରା ଆସିଗଲାଣି ଆଠ ଗ୍ଲାସ୍ ଲେଖେ ପାଣି ପିଆନ୍ତୁ এবং বাহার জিনিস সেম খাইয়া নদেব হি ভাল বয়স জনিত ঔষধার্থী ঠিক সময় নিয়মিত ভাবে তালবুল ব্যাম ব্যাং এবং সমস্ত আপন মানে সুস্থ রহতু নিপদ রহতু কাল পুঁ সাড়ে চারটা বেড়ে দেখা হওয়া ধন্যবাদ নমস্কার